ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ, ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍, ଯାହା କିଛି ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ବା IMD ତରଫରୁ ଆସୁଛି କି ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ କୁହୁଡ଼ି ବର୍ଷା ହେବାର ସମ୍ଭାବନା ଅଛି। ଆପଣମାନେ ମଧ୍ୟ ଦେଖିବା ପାଇଁ ପାଉଥିବେ କିଛି କିଛି ଜିଲ୍ଲାମାନଙ୍କରେ ଅଲରେଡ଼ି 2 ଦିନ ହେଲା କୁହୁଡ଼ି ବର୍ଷା ଆମମାନଙ୍କୁ ଦେଖିବା ପାଇଁ ମିଳୁଛି। ଆଉ ଏ ବର୍ଷାରେ ଭିଜିଲାମାନେ ବହୁତ ମାତ୍ରାରେ ସାଂଘାତିକ ଶାରୀରିକ ରୋଗ ହେବାର ସମ୍ଭାବନା ଅଛି। ତା ଛଡ଼ା କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ମାତ୍ରାରେ କୁହୁଡ଼ି ବର୍ଷା ହେବାର ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହୋଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଉଥିବା ପାଇଁ ଏହି ଅମ୍ଳାନ ନାୟକ ଚ୍ୟାନେଲକୁ ଅଳ୍ପ କିଛି ଦିନରେ ହିଁ No. 1 ୱେଦର ଫୋରକାଷ୍ଟ ଚ୍ୟାନେଲ ବନେଇବା ପାଇଁ ଆପଣ ସମସ୍ତଙ୍କ ହୃଦୟରେ ବହୁତ ବହୁତ ଧନ୍ୟବାଦ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା କ'ଣ, ଆପଣମାନେ ଯେମିତି ଦେଖିବା ପାଇଁ ପାଉଥିବେ କିଛି କିଛି ଜିଲ୍ଲାମାନଙ୍କରେ ଗତ 2 ଦିନ ହେଲା, ତା'ମାନେ ଉପକୂଳବର୍ତ୍ତୀ କିଛି ଜିଲ୍ଲାମାନଙ୍କରେ ଯେମିତି ଭଦ୍ରକ ହେଉ, ବାଲେଶ୍ୱର ହେଉ, କିମ୍ବା ମୟୂରଭଞ୍ଜ ହେଉ, ଯାଜପୁର ହେଉ, ଏସବୁ ଜିଲ୍ଲାମାନଙ୍କରେ କୁହୁଡ଼ି ବର୍ଷା ଦେଖିବା ପାଇଁ ମିଳୁଛି। ଭିଜିବିଲିଟି ବହୁତ କମ୍ ରହୁଛି, 0 ଭିଜିବିଲିଟି କହିଲେ କିଛି ଭୁଲ ହେବ ନାହିଁ। ଆଉ ଏ କୁହୁଡ଼ି ବର୍ଷା ପାଖାପାଖି ଦିନ 10ଟା ପର୍ଯ୍ୟନ୍ତ ଲାଗିକି ରହୁଛି। ଆଉ ଆପଣମାନେ ମଧ୍ୟ ଦେଖିବା ପାଇଁ ପାଉଥିବେ ଅତ୍ୟଧିକ ମାତ୍ରାରେ କୁହୁଡ଼ି ପଡ଼ିବା ସହିତ ହାଲକା ଝିପିଝିପି ଥଣ୍ଡା ପବନ ସହିତ ବର୍ଷା ମଧ୍ୟ ଦେଖିବା ପାଇଁ ମିଳୁଛି। ଏଇଟା କୌଣସି ବର୍ଷା ନୁହେଁ, ଏଇଟା କୁହୁଡ଼ିର ତୁଷାରପାତ କୁହାଯାଏ। ତ ଏହି ତୁଷାରପାତର ପରିମାଣ ଟିକିଏ ବହୁତ ଅଧିକ ମାତ୍ରାରେ ରହୁଛି। ଆଉ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଏ ତୁଷାରପାତରେ ଆପଣମାନେ ଜମାରୁ ଭିଜନ୍ତୁ ନାହିଁ, କାରଣ କିଛି କିଛି ଜିଲ୍ଲାମାନଙ୍କରେ ଦେଖିବେ, ସ୍ପେଶିଆଲି ଭଦ୍ରକ, ବାଲେଶ୍ୱର, ଯାଜପୁର ଜିଲ୍ଲାମାନଙ୍କରେ ଯେଉଁ 2 ଦିନ ହେଲା ପ୍ରବଳ ମାତ୍ରାରେ କୁହୁଡ଼ି ପଡ଼ୁଛି ଆଉ ତୁଷାରପାତ ହେଉଛି। ଏଥିରେ ଆପଣମାନେ ଯଦି ରାସ୍ତାରେ ଯିବା ଆସିବା କରୁଥିବେ, ଆପଣମାନେ ପରିଲକ୍ଷିତ କରିଥିବେ କି ଭିଜି ଯାଉଥିବେ, ଭଲ ଭାବେ ଭିଜି ଯାଉଥିବେ ବର୍ଷାରେ ଓଦା ହେଲା ଭଳିଆ। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କି ବର୍ଷାରେ ଭିଜିଲେ ଯେତିକି ମାତ୍ରାରେ ଶାରୀରିକ ରୋଗ ହେବାର ସମ୍ଭାବନା ଅଛି, ତାଠୁ ବହୁତ ଗୁଣରେ ଅଧିକ ଏ କୁହୁଡ଼ି ଜନିତ ବର୍ଷାରେ ଯଦି ଆପଣମାନେ ଭିଜୁଛନ୍ତି, ତାହେଲେ ବହୁତ ମାତ୍ରାରେ ଶାରୀରିକ ବାଧାପ୍ରାପ୍ତ ହୋଇପାରେ, ବହୁତ ସାଂଘାତିକ ରୋଗ ମଧ୍ୟ ହୋଇପାରେ, ଥଣ୍ଡା ଜନିତ ରୋଗ ମଧ୍ୟ ବହୁତ ମାତ୍ରାରେ ହୋଇପାରେ। ଆଉ ବର୍ତ୍ତମାନ ଯେହେତୁ ସିଜିନ୍ ଚେଞ୍ଜ ହେଉଛି, ସେଥିପାଇଁ ବହୁତ ମାତ୍ରାରେ ରୋଗରେ ପଡ଼ିବାର ସମ୍ଭାବନା ଅଛି। ତ ସେଥିପାଇଁ ଆପଣମାନେ ନିହାତି ସତର୍କତା ଅବଲମ୍ବନ କରିବା ସହିତ ସଚେତନ ମଧ୍ୟ ରୁହନ୍ତୁ। ବାହାରକୁ ଯେତେବେଳେ ବାହାରୁଛନ୍ତି, ମୁଣ୍ଡରେ କ୍ୟାପ୍ ଲଗାନ୍ତୁ ଆଉ ଜ୍ୟାକେଟ୍ ମଧ୍ୟ ପିନ୍ଧିକି ଯାଆନ୍ତୁ, ଯାହାଦ୍ୱାରା ଆପଣମାନେ ଏ କୁହୁଡ଼ି ବର୍ଷାରୁ ରକ୍ଷା ପାଇପାରିବେ। ତା ଛଡ଼ା ଭିଜିବିଲିଟି କମ୍ ରହୁଥିବାରୁ ଯଦି ଆପଣମାନେ ରାସ୍ତାରେ ଗାଡ଼ି ଚଲାଉଛନ୍ତି, ତାହେଲେ ଗାଡ଼ିର ଲାଇଟ୍ ଅନ୍ କରିକି ଯିବା ଆସିବା କରନ୍ତୁ ଆଉ ସ୍ଲୋ ଡ୍ରାଇଭ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା କୌଣସି ବି ଦୁର୍ଘଟଣାକୁ ଆମେମାନେ ଏଡ଼େଇ ପାରିବା। ଓକେ, ଆଉ ଆପଣମାନେ ଏ ଭିଡ଼ିଓରେ ଦେଖିବା ପାଇଁ ପାଉଥିବେ କି କେତେ ମାତ୍ରାରେ କୁହୁଡ଼ି ବର୍ତ୍ତମାନ ପଡ଼ୁଛି। ତା ଛଡ଼ା ଆପଣମାନେ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 2-3 ଦିନ ପର୍ଯ୍ୟନ୍ତ କୁହୁଡ଼ି ବର୍ଷା ହେବାର ସମ୍ଭାବନା ଅଛି। ସେସବୁ ଜିଲ୍ଲା ସ୍ପେଶିଆଲି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାର କିଛି ଜିଲ୍ଲାମାନେ, ଯେମିତିକି ଆପଣଙ୍କର ମୟୂରଭଞ୍ଜ ହେଉ, କିମ୍ବା ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କଟକ, ଏସବୁ ଜିଲ୍ଲାମାନଙ୍କରେ କୁହୁଡ଼ି ବର୍ଷା ପ୍ରବଳ ମାତ୍ରାରେ ହେବାର ସମ୍ଭାବନା ଅଛି। କୌଣସି ବର୍ଷା ଏଇଟା ନୁହେଁ, ଏଇଟା କୁହୁଡ଼ି ଜନିତ ତୁଷାରପାତ, ଅଧିକ ମାତ୍ରାରେ ଆମେମାନେ ଭିଜୁଛନ୍ତି, ସେଥିପାଇଁ ମୁଁ କୁହୁଡ଼ି ବର୍ଷା ଏହାକୁ କହୁଛି। ତ ସେଥିପାଇଁ ଆପଣମାନେ ଏସବୁ ଯଦି ଜିଲ୍ଲାମାନଙ୍କରେ ରହୁଥାନ୍ତି, ତାହେଲେ ନିହାତି ସତର୍କତା ଅବଲମ୍ବନ କରିବା ସହିତ ସଚେତନ ମଧ୍ୟ ରୁହନ୍ତୁ। ତା ଛଡ଼ା ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଗୋଟେ କମେଣ୍ଟରେ ମଧ୍ୟ ଲେଖନ୍ତୁ ଆପଣଙ୍କ ଜିଲ୍ଲାରେ ମଧ୍ୟ ଏମିତି କୁହୁଡ଼ି ବର୍ଷା ଦେଖିବା ପାଇଁ ମିଳୁଛି କି କ'ଣ, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ, ଯାହାଦ୍ୱାରା ଯେକୌଣସି ଏରିଆରେ ଯେଉଁମାନେ ବି ଏ ଭିଡ଼ିଓଟିକୁ ଦେଖୁଥିବେ ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ, କେଉଁ ସ୍ଥାନମାନଙ୍କରେ କେତେ ମାତ୍ରାରେ କୁହୁଡ଼ି ପଡ଼ୁଛି, କିମ୍ବା ପାଣିପାଗର ସୂଚନା କ'ଣ ଅଛି। ତା ସହିତ ବର୍ଷା ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ହେବାର ସମ୍ଭାବନା କୌଣସି ନାହିଁ, ଆଉ ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ। ଆଉ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ତାକୁ ଆପଣମାନେ ଦେଖିକି ସମସ୍ତେ କନଫର୍ମ ହୋଇପାରିବେ କି ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ, କେଉଁ ସ୍ଥାନମାନଙ୍କରେ ପାଣିପାଗର ସୂଚନା ଆସନ୍ତା 24 ଘଣ୍ଟା ମଧ୍ୟରେ କ'ଣ ରହିବ। ଓକେ, ତ ଏଇଟା ଥିଲା କୁହୁଡ଼ି ବର୍ଷାକୁ ନେଇକି କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକିଏ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ, କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା ଯଦି ଜଣେ ବି କିଛି ସଚେତନ ହେଲା, ତାହେଲେ ଆପଣମାନଙ୍କୁ ଆମମାନଙ୍କୁ କିଛି ବି ନ ମିଳିଲେ ଗୋଟେ ଇଣ୍ଟରନାଲ୍ ସାଟିସ୍ଫାକ୍ସନ୍ ମିଳିବ କି ଆମେ ଗୋଟେ ଭଲ ଭିଡ଼ିଓ ସେୟାର କଲେ, କାହାର ନା କାହାର ନିଶ୍ଚିତ କିଛି ନା କିଛି କାମରେ ଆସିପାରେ। ତ ସେଥିପାଇଁ ନିଶ୍ଚିତ ସମସ୍ତଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଦେବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରେ ବହୁତ ବହୁତ ଧନ୍ୟବାଦ। ଥ୍ୟାଙ୍କ ୟୁ ଭେରି ମଚ୍ ଫର୍ ୱାଚିଂ ଦିସ୍ ଭିଡ଼ିଓ, ହାଭ୍ ଏ ନାଇସ୍ ଡେ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।